ମୋ ଜନ୍ମଦିନ କଣ ସଜଉଛୁ ତୁ ରୁହ ସଜା ସଜି ତା ଚଲେଇ ସାର କଣ ସଜଉଛନ୍ତି ଦେଖିବା ଟିକେ ହବ ହବ ତୋ ଜନ୍ମଦିନ ଆଜି ଜନ୍ମଦିନ ତୋ ଜନ୍ମଦିନ ଭଦ୍ର ବ୍ୟକ୍ତି ମାଡ଼ ତାକୁ ଜନ୍ମଦିନ ମାଡ଼ କାହିଁ ଦିଅ ଭଲ ସିଆଡ଼େ ଦେଖା ତା ନାକ ଦଣ୍ଡିକି ଫଟାହବ ଏଇଟାକୁ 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 ସିଆଡ଼େ ଦେଖା ତାର ସରିଲାଣି ଆଜି ସରିବନି କିରେ ନା ଆଫ୍ରିକା ପଳେଇବ ବାନ୍ଧିବା ପାଇଁକା ନା ଶ୍ରୀଲଙ୍କା ଯିବୁ ବାନ୍ଧିବାକୁ ଏ କହିଗଲେ ବଡ଼ ବ୍ଲକ୍ କର ତୁ ଆବେ ବବୁଲୁ ଏ କୋଉଠି କେକ୍ କହିଲୁ କୋଉ ପାକିସ୍ତାନ ଏଇଟା କୋଉ କେକ୍ ନା କ'ଣ କ'ଣ ଲେଖା ହେଇଛି ଇଏ ଆଣବାଡ଼ ଚାଡ଼ା କହିଲା ତୋ ବାଡ ଆମେ କାଟିବୁ ନା କଣ ଯୋଉ କମଳକି ଡାକି ତାକେ କାଟିବ ଆର ବାଡ ଗୋଟେ ଦେଖିଲା କାର୍ଟୁନ ଭଳିଆ ଦେଖାଯାଉଛି କୋଉଠୁ ଆଇଛ ଏବେ କାଠର ନୁହେଁ ଏବେ ଲୁଡ଼ୁ ଖେଳିବ ବା ରାତିରେ ଲୁଡ଼ୁ ଖେଳିବ ସିଏ ନା ଲେଖା ହେଇନି ସାର ଆମର ଗେଞ୍ଜା ଗେଞ୍ଜି କଣ ଚଲେଇଲେ କାଟିବୁ ଏବେ ଶୁଣ ଏବେ କାଟିବୁ କାହାକୁ କାଟିବୁ ହେଇ କେ ଶୁଣ ନା ଏବେ ବେକୁ କାଟିବୁନି ବେକୁ କାଟିବୁନି କେକ୍ କାଟିବୁ ବେକୁ କାଟିଲେ ମରି ମାରି ଯିବେ ପୁଣି ଆଜି ବାଡ଼ିରେ ପ୍ୟାଣ୍ଟ ଖାସି ଯାଉଛି କଣ କେକ୍ କାଟିବ ମୁଁ ଏଇଟା କି ଧରିଛି ବି କହୁନ ମୋ କଥା ଅଛି ନା ନା ଉପରେ ସେପଟ ସାଇଡ ନାଁଟା ହଁ ନାଁଟା ଫଟୋ କେମିତି ଉଠି ରୁହ ରୁହ କାର୍ଟୁନ ଭଳିଆ ଦେଖାଯାଉଛି କୋଉଠୁ ଆଇଛ ବି ଧର ଆଇ ଦେଖା ହବା ଦରକାର ନାହିଁ ତା ନା ଆଇଛୁ ଦେଖାଯାଉ ଝୋଳା କାଢ଼ କାର୍ଟୁନ ଭଳିଆ ଗୋଟେ ଦେଖାଯାଉଛି କଣ କଣ ଲକ୍ଷ୍ମୀକାନ୍ତ ହଁ ନଖି କୋଉଠୁ ନାଖି ଯାଇଥିଲା କି କୋଉଠୁ ନାଖି ଯାଇଥିଲା ଅଧ ବାଟରେ ନା ନା ବ୍ରାଣ୍ଡ ଦବ A few moments later କହୁଛି ବସି କରିବାକୁ ମୁଁ ଟିକେ ଠିଆ ହେଇକି କରିଦେବି ସେମିତି ବସି କରୁଛି ଆବେ କମଳୀ କମଳୀ ତୋ ନାତିର ବାର୍ଥଡେ ଆଜି କଣ ଆଣିଛୁ ତୋ ନାତିର ଆଜି ବାର୍ଥଡେ ଆଜି କଣ ଆଣିଛୁ ଆବେ ଖାଇବାକୁ କଣ କରିଛୁ କଣ କହୁନୁ ତତେ କହିଲେ ଆଜି ଯୋଉ ତୋ ନାତିର ବାର୍ଥଡେ ଆଜି କଣ ଗୋଡ ଫୋଡ କାଟିଛୁ ନା ମୁଣ୍ଡ ଛେଚିଛୁ କଣ ସେତେରେ କଣ ଅଛି ବାର୍ଥଡେ ଆଉ ତୋରି ପାଇଁ ହେଇଥାନ୍ତା ମୋର ପାଇଁ ହଁ ଖାସ୍ ମୋର ପାଇଁ ଏଇଟା ମୋର ପାଇଁ ପର୍ସନାଲ ଯିଏ ଆସିବ ତତେ କହିକି ଆସିବ ନା କଣ କାର୍ଟୁନ ହେଇ ବର୍ତ୍ତମାନ କେକ୍ କଟା ହବ ଏଇଟା ଇଣ୍ଡୋନେସିଆ ଭିଡିଓ
ବର୍ତ୍ତ ମାନେ ଖାଇ ଦେଇଛନ୍ତି ବର୍ତ୍ତମାନ ସେ ଯାହାର ବାଡ଼ ହେଇଛି ବର୍ତ୍ତମାନ ଖାଇ ଚାଲିଛି କହିବାକୁ ଗଲେ ଏଇଟା ଯଦି ପାଗଳଖାନା ଧରା ହେଇଥାନ୍ତି ଏଇଟା ପାଗଳ ମେଡିକାଲ ଯିବ ଆଉ ଏଇଟା ପାଗଳ ଯାହାର ମୁଣ୍ଡ ଦୋଷ ଅଛି ମେଡିକାଲ ଯିବ ସବୁ ଖୋଇଦେବି ଏବେ ଖୋଇଦେବି ତତେ କହିଲି ନାଇଁ ନାଇଁ ମୁଁ ହାତ ଖୋଇଦେବି ପାଗଳ ବର୍ତ୍ତମାନ ବୁଲୁଛି ଗିରିଗିରି ହେଇକି ପାଗଳ ଏତେବେଳେ ପାଗଳ ମୁହଁରେ ବଳି ଖାଇଯାଉଛି ମୁହଁରେ ବଳି ଖାଇଯାଉଛି।